हेलो हाय नमस्कार मु आपण मानकर प्रिय लिसा। तो फास्ट आपन को वेलकम करूची मो चैनल लिसा महापात्र को। तो आशा करे आपण माने समस्त भलरे थिबे। मु भी बहुत भलरे अछि। देखंतु फास्ट आज रे ब्लॉग स्टार्ट करिया पूर्व मु देखेबी का सहित माऊ आज तार खाली घर खोजुची, खाली माने से आ रहू नाही। माऊआ माऊ कोन हेच की ए तुमर कोन हेच की आंब खाइबु की बदमाशटा ସେ ଗୋଟେ ବଦମାସଟା ସେ ଗୋଟେ ବଦମାସଟା। ହାय କହିଦେଲ ହାय ମୋ ମାଉ ଆମ ଘର ଏଇଠି ମୋ କୁଟୁରୁ କୁଟୁରୁଟା। ଦେଖନ୍ତୁ ସେ ସକାଳୁ ସକାଳୁ ତାର ନଖରାମି ଷ୍ଟାର୍ଟ କରିଦେଇଛି। ସେ କୋଉଠି ପଶି ଯାଇଛି ଏଠି କରେଣ୍ଟ ଖାଇବ ଏ ଯା ଭାଗ ଭାଗ ଲୋ ମା ଭାଗ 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 ଅଭଦ୍ର ଗୋ ପିଲାଟେ ଗୋ ପିଲାଟେ ଗୋ ପିଲାଟେ। ଦେଖନ୍ତୁ ଆଜି ତ ବୁଧବାର ସ୍ପେଶାଲ, ତ ସମସ୍ତଙ୍କ ଘରେ କାହା ଘରେ ହେଇଥିବ ଚିକେନ ମଟନ ମାଛ ତ ଚିଙ୍ଗୁଡ଼ି କଙ୍କଡ଼ା ଏମିତି ବି ଅନ୍ୟାନ୍ୟ କିଛି ମାନେ ହେଇଥିବ। ତ ଆମ ଘରେ ଗୋଟେ ସ୍ପେଶାଲ ଡିସ୍ ହେଇଛି। ତ ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗେ। ଆଉ ସ୍ପେଶାଲ ଦେଶୀ ଘରୋଇ ଖାଦ୍ୟ। ତ ଦେଖନ୍ତୁ ମୋର ଆଜି ପଖାଳରେ କ'ଣ କ'ଣ ରହିଛି। ସେଦିନ ପଖାଳ ଦିବସରେ ମୁଁ ତ ମୋ ପଖାଳ ସେୟାର କରିପାରିନଥିଲି ଆପଣମାନଙ୍କ ସହିତ, ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ ଫାଷ୍ଟ ଭାତ ତ ରହିଛି, ଆପଣମାନେ ଜାଣିଛନ୍ତି। ଇଏ ହେଉଛି କାକୁଡ଼ି ଆଉ ଇଏ ହେଉଛି ଆମ୍ବ। ଏଇ ତ ଆମର ଆଜି ସ୍ପେଶାଲ। ୟାର ନାଁ ହେଉଛି କ'ଣ, ଯେଉଁମାନେ ଜାଣିଛନ୍ତି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ୟାର ଟେଷ୍ଟ ଯେଉଁମାନେ ଜାଣିଛନ୍ତି ନା ସେମାନଙ୍କୁ କହିବାକୁ ପଡ଼ିବନି। ତ ମୁଁ ଖାଇକି ଦେଖଉଛି। ଆଉ ଇଏ ହେଉଛି ବାଇଗଣ ଟମାଟୋ ଆମ୍ବୁଲ, ଇଏ ଗୋଟେ ପାଗ। ଆଉ ଇଏ ହେଉଛି ମଟର ମିଲ୍ ମେକର, ଏ ତରକାରୀ ସହିତ ଭାତ। ତ ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ମୋତେ ବହୁତ ଭଲ ଲାଗୁଛି। ମୁଁ ଷ୍ଟାର୍ଟ କରୁଛି ଖାଇବା। ତ ଏଠି ମୋର ମାଉନ ସାଙ୍ଗର କିଛି ଖେଳ ଚାଲିଛି। ଦେଖନ୍ତୁ ମାଉନ କେମିତି ହେଉଛି, ସେ ଖେଳୁଛି, ବହୁତ ବଦମାସ ହେଉଛି। ସେ ମଣିଷ ଭଳିଆ ସିଏ ବି ଖେଳିବ। ଦେଖନ୍ତୁ କେମିତି ଲୁଚି ଯାଉଛି, ବହୁତ ସୁନ୍ଦର ଖେଳୁଛି। ମାନେ ଡଟ୍ ପେନ୍କୁ ସେ ଉଠେଇକି ପକେଇ ଦେଉଛି, ମାନେ ଏଠି ଖାତା ଗୋଟେ ବି ଉଠେଇକି ଫୋପାଡ଼ି ଦେବ। ଦେଖନ୍ତୁ ଏଡ଼ିକି ଟିକେ ତାର ବହୁତ ବଳ। ପ୍ରତ୍ୟେକ ଦିନ ଏଇଭଳିଆ ମୋ ସାଙ୍ଗେ ଖେଳିବ। ନ ଖେଳିଲେ ନା ତାକୁ ଭଲ ଲାଗେନି। ପ୍ରତ୍ୟେକ ଦିନ, ଆଜି ନୁହେଁ ପ୍ରତ୍ୟେକ ଦିନ ଆଜି କେମିତି ଯାଇନାହିଁ, ଗଡ଼ି ଯାଉଛି ପୁରା। ଏମିତି ସେ ଖେଳେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଯଦି ଏତେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନ କରିଛନ୍ତି ତାହେଲେ ଯାଆନ୍ତୁ ସବସ୍କ୍ରାଇବ୍ କରନ୍ତୁ। ତ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିଯିବ। ତ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ, କରିପାରିବେ। ତ ଆଜିକାର ଭିଡ଼ିଓଟି ବହୁତ ସର୍ଟ ଅଛି। ଆପଣମାନଙ୍କୁ ନେକ୍ସଟ ଟାଇମ୍ ମାନେ କାଲି ଗତକାଲିର ଭିଡ଼ିଓ ମୁଁ ପୁଣି ପୋଷ୍ଟ କରେ। ନିଶ୍ଚିତ କିଛି ସମୟର ବ୍ୟବଧାନ ରଖିବି। ତ ଦେଖନ୍ତୁ କେମିତି ମୋ ସାଙ୍ଗରେ ସେ ଖେଳି ଚାଲିଛି। ରହିଲି, ବାଏ ବାଏ। ପୁଣି ଆସନ୍ତା ଦିନ ଦେଖାହେବ ଆପଣମାନଙ୍କ ସହିତ।